परम प्रेमय चिन्मय चिदिघ्न चिदानंद पार्थ स्मरणीय मोर गुरुदेव विश्व प्रेमी बलियांकर भय चरणारविंद रे ए सेवक प्राण निवेदन कर छे जगतर नाथ जगन्नाथ बलदेव महामय सुभद्र देवी चतुर्धाम मूर्ति प्राण निवेदन कर छे औ युवपीढ़ी मान शुभेच्छा प्रदान कर छे सकाळ समय आपण मान को बहुत आनंद लागतो काहे कि ना सकाळ समय जेतु आपण माने भावरे भागवत देखुछन आपण माने सकाळ समय रे आपण माने चेष्टा करिवे जते पीसफुल रे पे जते आनंद रे पे टिके प्राणायम करिवे एई कार्यक्रम भाबर भागवत देखिन ता भितर आपण चेष्टा करिवे टिके प्राणायम करिया पई कपालावती देखि माने करिवा पई ए सब कथा करिवा द्वारा कोन हबो ना आपणक भितरे रोग दूरै जीवो एवं आपणक मन भितरे कु भावना कु चिंताधारा दूरे जाई सतसंगर प्रीति को आपना लाभ करिवे इतेबले पचार गला ए भागवत तो काहे की लिखा गला सेतेबले व्यासद गोटे छोटा छोट आकार रे गोटे कथा दे कहितिले से कथा आपण माने मध्ये बुझिबा उचित एवं कहितिले से कथा दी जत फलम नास्ति तपसा न जोगे न समाधिना तत् फलं लभते सम्यक् कलौके सव कीर्तना कारण से जानिछन्ति व्यासदेव जानिछन्ति तपस्या जोग समाधि द्वारा मध्य जेउ फल मिली पारिबो नाही तत फलम लभते ततं फलं लभते सम्यक् सम्यक् मात्र अल्प दिहि कलौ केशव कीर्तना सेइ फल मात्र सम्यक् अल्प टिके दि हरिंकर भजन करा जाय कलि युगरे केवल श्रीहरिंकर कीर्तनरे ही फल पूर्ण रूपे मिली थाए आउ हरिंकर कीर्तन कोठे हबो जेउंडी तांकर कथा चालिबो तांकर गुणगान हबो सेठी तांकर कीर्तन हबो ए पिलार टप्पर हेजरे चारियाडे पान दोकान ढाबे आरंभ करकी माने ସହର ବଜାର ପର୍ଯ୍ୟନ୍ତ ସବୁଠି ପିଲାଟା ଟପର ହେଇଛି ତାଙ୍କର କର୍ମଟା ଏପରି ରହିଥିଲା ଫଳଟା ଏମିତି ପାଇଲା ଯେ ସମସ୍ତଙ୍କ ପାଖରେ ଗୁଞ୍ଜରିତ ହେଲା କ'ଣ
আরে দেখরে সে টপর হইছে এর অর্থ কীর্তন যে কীর্তন সমস্তে তাঙ্ক নাম সমস্ত নাঙ্কু গাইলে গোটে নামকু বারম্বার গাইবা হচ্ছে কীর্তন বারম্বার যদি গোটে নামটাকে আমি মানে জপ কলে ইয়ে কলে আনন্দরে সে কীর্তন হইব প্রেম যোগে প্রেম সূচে আনন্দ সেই কথাকে জাঁচন্ত বলে ଆଉ କୋଉ ଯୁଗର ନୁହଁ ଇଏ କଳି ଯୁଗର ପାଇଁ ଇଏ ଶ୍ରେଷ୍ଠ ତାପରେ କହୁଛନ୍ତି କ'ଣ ଏକାକାରଂ କଳିଂ ଦୃଷ୍ଟ୍ୱା ସାରବତ ସାର ନିରସଂ ବିଷ୍ଣୁ ରାତ ସ୍ଥାପିତବାନ କଳିଦାନଂ ସୁଖାୟଚ କଳିଯୁଗ ସାରହୀନ ହେଇଥିଲେ ମଧ୍ୟ ରାଜା ପରିକିତଙ୍କୁ ପଚାରିଲେ ହେ ରାଜା ପରିକିତ ତୁମେ ଏତେ ଜାଣିଛ କଳିଯୁ ରାଜା ପରିକିତ କ'ଣ ମୂର୍ଖ ଥିଲେ ଆପଣ ଜାଣିଛନ୍ତି ଯେ କଳିର ପ୍ରବେଶ ହେଲେ ଏମିତି ଅଘଟଣ ଘଟେଇବ ଯେଉଁଠି ମଧ୍ୟ ଜୁଆ ଏସବୁ ଜାଗାରେ ଯେଉଁଠି ଜୀବହତ୍ୟା ଏସବୁ ଜାଗାରେ କଳି ନିବାସ କରିବେ ଆଉ ଏଇ ଜିନିଷ ଗୁଡ଼ିକ ହିଁ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଅଧିକ ଅଧିକ ଚାଲିଛି ସେ ଯାହା ତ ମଦ ଦୋକାନ ଥିଲା ଥିଲା ପ୍ରତି ଗାଁ ଗାଁରେ ପ୍ରତି ପଞ୍ଚାୟତରେ ମଦ ଦୋକାନ ହେଇଗଲା ତାପରେ ପୁଣି ସେ କହୁଛନ୍ତି ରାଜା ପରିକିତ ଜାଣିଛନ୍ତି ଦେଖନ୍ତୁ ନିଜ ଜୀବନଟାକୁ ମଧ୍ୟ ଉତ୍ସର୍ଗ କରିଥିଲା ଆମମାନଙ୍କ ପାଇଁ ପ୍ରଜାମାନେ ଆମେ ତାଙ୍କର ପ୍ରଜା ଦେଖନ୍ତୁ ଆମେ ତାଙ୍କର କ'ଣ ନା ପ୍ରଜା ଏଇ ଭାରତବର୍ଷର ହସ୍ତିନାର ଦିଲ୍ଲୀ କଟକର ରାଜା ହେଉଛନ୍ତି ପରିକିତ ଆଉ ସେଇ ପରିକିତ ନିଜେ ଅଭିଶପ୍ତ ହେଇଗଲେ କେବଳ ଆମରି ପାଇଁ କଳିକୁ ମାନେ ପ୍ରଶୟ ଦେଲି ତାର ପ୍ରସାଦ ଦେବାର କାରଣ ଥିଲା କ'ଣ ଏକାକାର କଳି ଦୃଷ୍ଟ୍ୱା ସାରବତ ସାର ନିରସ ସେ ଜାଣିଥିଲେ ବୁଝିଥିଲେ କ'ଣ ପରିକିତ ହେଉଛନ୍ତି ପରା ଅଭିମନ୍ୟୁଙ୍କର ଦାୟିତ୍ୱ ସେମାନେ ପାଣ୍ଡବମାନେ କୃଷ୍ଣଙ୍କୁ ଭଲ ଭଲ ତାଙ୍କ ଦାୟିତ୍ୱ ସେମାନେ ସେମାନେ କ'ଣ ଏତେ ମୂର୍ଖ ହେଇଛନ୍ତି ନା ପାଠ ପଢ଼ିନଥିଲେ ନା ସେ ଭାବ ପ୍ରବଣତାରେ କିଛି କରିଦେଇଥିଲେ ସେ ଜାଣିଛନ୍ତି ଯେ କଳିଯୁଗରେ ସାରହୀନ ହେଇଥିଲେ ମଧ୍ୟ ଏହି ଗୋଟିଏ ଦୃଷ୍ଟିକୋଣ କଳି ଯୁଗରେ ଯେଉଁ ଜୀବମାନେ ଜନ୍ମ ହେବେ ତାଙ୍କର ସୁଖ ନିମନ୍ତେ ତାଙ୍କର ସୁଖ ନିମନ୍ତେ ସେମାନଙ୍କୁ ଏଇ ଭଜନ ଏଇ କୀର୍ତ୍ତନ ହରିଙ୍କର ନାମ ଭଜନ କରିବାକୁ ପଡ଼ିବ ସେଇଥିପାଇଁ ତାଙ୍କୁ ବଧନ କରିକି ଚାହିଁଥିଲେ ଗୋଟିଏ ସେକେଣ୍ଡରେ ମଧ୍ୟ ସେ କଳିଙ୍କୁ ବଧ କରିଦେଇପାରିଥାନ୍ତି ସେ ସାମର୍ଥ୍ୟ ଥିଲା ପରିକିତଙ୍କ ପାଖରେ ତାହା ନ କରି ସେ କଳିଙ୍କୁ ପ୍ରଶୟ ଦେଇ ଯିଏ ଭଜନ କରିବ ସିଏ ବଞ୍ଚିବ ଏ ସଂସାରରେ ଯିଏ ଭଜନ ନ କରିବ ସିଏ ବଞ୍ଚିପାରିବନି ଆପଣ କହିବେ ଆଉ କ'ଣ ଯେ ଭଜନ ନ କରିବ ନା ନା ସେ ବଞ୍ଚିବ ବଞ୍ଚିବ ନୁହଁ ଯେଉଁ ମୁଖରେ ହରିଙ୍କର ନାମ ନାହିଁ ଯେଉଁ କର୍ମରେ ହରିଙ୍କର ପ୍ରତି ଗୁଣ ନାହିଁ ପରୋପକାର ନାହିଁ ସେ ଜୀବନ କେମିତି ଜୀବନ ଜଣେ ସାଧୁ ଥିଲେ ଯାହାଙ୍କର ନାମ ଥିଲା ଏକନାଥ ଜଣେ ଜଣେ ସୁଯୋଗ୍ୟ ପତ୍ନୀଙ୍କୁ ସେ ପାଇଥିଲେ ଏତେ ସୁଯୋଗ୍ୟା ପତ୍ନୀଙ୍କୁ ସେ ପାଇଥିଲେ ଯେ ସେ ସବୁବେଳେ ଯେତେବେଳେ ଠାକୁରଙ୍କ ଘରକୁ ଯାଆନ୍ତି ତାଙ୍କ ପତ୍ନୀ ଯାହା ଯାହାର ସବୁ ଆବଶ୍ୟକ ଫୁଲ ଚନ୍ଦନ ଦୀପ ସବୁ ଯୋଗାଡ଼ କରିକି ଆଣି ଥୋଇ ଦିଅନ୍ତି ସ୍ତ୍ରୀ ସଙ୍ଗ ଇଜୁଗୁଳୁ ସତସଙ୍ଗ ସ୍ତ୍ରୀ ସହିତ ଆପଣମାନେ ନିଜର ପତ୍ନୀ ସହିତ ସତସଙ୍ଗ କରନ୍ତୁ ଉତ୍ତମ ବିଚାରର କଥା ଆଲୋଚନା କରନ୍ତୁ ତ ଏଠି ଏକନାଥ ଯେହେତୁ ତାଙ୍କର ସ୍ତ୍ରୀ ସହିତ ସିଏ ଉତ୍ତମ ପତ୍ନୀ ସେ ପାଇଥିଲେ ସ୍ତ୍ରୀଙ୍କୁ ପାଇ ସେ ନିଜକୁ ଭାଗ୍ୟବାନ ମନେ କରୁଥିଲେ ଏଇଥିପାଇଁ ଯେ ମୋତେ ହରିଙ୍କ କାର୍ଯ୍ୟରେ ମୋ ପତ୍ନୀ ମୋତେ ସହଯୋଗ କରୁଛି
ଆଉ ଜଣେ ଥିଲେ ସେହି ସମୟରେ ତୁକାରାମ ଥିଲେ। ତାଙ୍କର ପତ୍ନୀ ବଡ଼ କର୍କଶା ଥିଲେ, ବଡ଼ ମାନେ ଗାଳି କରିବେ, ଅତ୍ୟନ୍ତ କଥା କହିବେ, ଯେଉଁ କଥା କି ତାଙ୍କର ମନ ଦୁଃଖ ହବ। ଆଉ ସେ ବି ମଧ୍ୟ ଖୁସି ଥିଲେ। ସାଧୁର ମନଟା କେମିତି, ସାଧୁ ବାସ୍ତବରେ ଯିଏ ହବ ତାର ମନଟା କେମିତି ହବ? ସିଏ କହୁଛନ୍ତି, ତୁକାରାମ କହୁଛନ୍ତି ଯେ ମୁଁ ବି ମଧ୍ୟ ଖୁସି। ତାହେଲେ କେମିତି ତୁମେ ଖୁସି? ମୁଁ ଏଇଥିପାଇଁ ଖୁସି, ମୋ ପତ୍ନୀ ଯେତେବେଳେ ଭଗବାନଙ୍କର ନାମ ନ କରିକି ଯେତେବେଳେ ମୋତେ ହଇରାଣ କରୁଛି, ମୋତେ କର୍କଶ ବାଣୀ କହୁଛି, ସେତେବେଳେ ମୋର ମୋ ସ୍ତ୍ରୀ ପ୍ରତି ଅଧିକ ଆସକ୍ତି ହେବା ପରିବର୍ତ୍ତେ ମୁଁ ଭଗବାନଙ୍କ ପ୍ରତି ଅଧିକ ଆସକ୍ତି, ତା ପ୍ରତି ମୁଁ ଦୂରେଇ ଦୂରେଇ ଚାଲିଛି। କାରଣ ମୁଁ ଜାଣିଛି ଏ ଯେଉଁ ସୁନ୍ଦରତାକୁ ଦେଖିକି ମଣିଷ ଭଗବାନଙ୍କୁ ଭୁଲିଯାଏ, ଗୁରୁ ଗୋବିନ୍ଦ ଭୁଲିଯାଏ, ଗୁରୁ ଗୁରୁଜନ ଭୁଲିଯାଏ, ତାର ବାସ୍ତବ କର୍ମକୁ ଭୁଲିଯାଏ। ବିଶ୍ୱପ୍ରେମୀ ଭଳିଆ କହୁଛନ୍ତି, ନା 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 ନା, ତୁମେ ଗୁରୁ ଗୁରୁଜନ ମାନୁ ନା, ତୁମେ ନିଜେ ସୌନ୍ଦର୍ଯ୍ୟକୁ ନେଇକି ବହୁତ ବଡ଼ ଗର୍ବ କରୁଛ। ମୁଁ ଯିବା ମାତ୍ରକେ ସମସ୍ତେ ତ ମୋତେ ଅନାନ୍ତି। ଆଉ ଏ ସୁନ୍ଦରତା ସୁନ୍ଦରତା ନୁହଁ, ବିଶ୍ୱପ୍ରେମୀ ଭଳି ଆମ ଗୁରୁଦେବ ସେଇଥିପାଇଁ ଗୋଟେ ସୁନ୍ଦର ଗୀତ ଲେଖି ଦେଇଛନ୍ତି। କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି, କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦର ତ ଚାଲି ଗଲେଣି, ଯେ ଯେତେ ସୁନ୍ଦର ଆସନ୍ତୁ ମହିକୁ, ଯେ ଯେତେ ସୁନ୍ଦର ଆସନ୍ତୁ ମହିକୁ, ସବୁଦିନ ନେବେ ମେଲାଣି, ସବୁଦିନ ନେବେ ମେଲାଣି, ସବୁଦିନ ନେବେ ମେଲାଣି, ସବୁଦିନ ନେବେ ମେଲାଣି। କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲିଗଲେଣି, କେତେ ସୁନ୍ଦର ଏ ଧରାରାମରୁ ହଜି ଯାଇଛନ୍ତି, କେତେ ସୁନ୍ଦରୀ ଆପଣମାନେ ଦେଖୁଥିବେ, କେତେ କି ବିଶ୍ୱର ସୁନ୍ଦରୀ, କି ହେଉଛି ଏ ସୁନ୍ଦରୀ, ପୁଣି ଗାଁ ସୁନ୍ଦରୀ ବାହାରିବେ, ପୁଣି କିଏ କେତେ ସୁନ୍ଦର ଆସିଲେ, ସେ ସବୁ ସୁନ୍ଦରୀ ଚାଲିଗଲେଣି। ଯିଏ ଯେତେ ସୁନ୍ଦର ଆସନ୍ତୁ ମହିକୁ, ଯିଏ ଯେତେ ସୁନ୍ଦର ହେଇଥାଉ ଏଇ ମହିକୁ ଆସିତ ମାନେ ଯିବାକୁ ପଡ଼ିବ, ମାନେ ନିଶ୍ଚିତ ଯିବାକୁ ପଡ଼ିବ, ଏଥିରେ କେହି କାଟିପାରିବେ ନାହିଁ। ବଡ଼ ମାୟା ବି ଜୀବନୁ ହେକାରି, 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 ଦିନେ ଶରୀର କରିଥାଅ, ଯେତେ କୋଟିପତି ହେଇଥାଅ, ତୁମେ ଯେଉଁ ମେଡ଼ିକାଲ, ଯେଉଁ ବଡ଼ ବଡ଼ ମେଡ଼ିକାଲ ଅଛି, ଯେତେ ବଡ଼ ମେଡ଼ିକାଲ ହୁଅ ସେ ଯିବାର ଥିଲେ, ତା'ହେଲେ ଏହାର ଅର୍ଥ କ'ଣ ଆପଣ ଭାବିବେ ନା, ସେ ବଡ଼ ମେଡ଼ିକାଲ ଅଛି ମାନେ ସେଠି ଆଉ କିଏ ମରୁନଥିବେ। ଇଏ ମୃତ୍ୟୁ ସେତେବେଳେ ସିଏ ଧନୀ ଗରିବ କିଛି ମାନିବ ନାହିଁ। ବାପା ରାତିରେ ଶୋଇଥିବ, ଉଠିଲା ବେଳକୁ ହେଇଲ ଦେଖ ଏ ରାତିରେ ଶୋଇଥିଲା, ତା'ର ଜୀବନଟା ଚାଲିଗଲା। ଆଉ କିନ୍ତୁ ଯିବା ପୂର୍ବରୁ ମୋ ଯୁବ ପିଢ଼ିମାନଙ୍କୁ ସବୁବେଳେ ଗୋଟିଏ କଥା କହେ, ଆପଣମାନେ ଜୀବନରେ କିଛି ଉତ୍ତମ କାର୍ଯ୍ୟ କରନ୍ତୁ। ଗୋଟେ ସ୍କୁଲରେ ଗଲେ ଯେତେବେଳେ ସ୍କୁଲ ଭିତରେ ପାଖାପାଖି ହଜାର ଉର୍ଦ୍ଧ ପିଲା ଥାଆନ୍ତି, ତାଙ୍କୁ ଯେତେବେଳେ ପଚାରିଲି ଯେ ତୁମେମାନେ ଯେତେବେଳେ ସ୍କୁଲକୁ ଆସିଲ ଆଜି ସକାଳେ କିଏ ଆଗେ ଉଠିଥିଲା, ଛୁଆମାନେ କହିଲେ ଆମ ବାପା ମାଆ ଉଠିଥିଲେ। ମୁଁ ଆଜି କିଏ ଆଗ ଖାଇଛି, ନା ଆଜି ଆମେ ଆଗ ଖାଇଛୁ। ମୁଁ କହିଲି ଉଠିଲେ ଆଗ ବାପା ମାଆ ଖାଇଲ କିନ୍ତୁ ତୁମେ, କହିଲେ ହଁ ଆମେ ଆଗେ ଖାଇଲୁ, ଆମକୁ ନଦେଲେ ବାପା ମାଆ ଖାଆନ୍ତିନି। ମୁଁ କହିଲି ସିଏ ତୁମକୁ ଖାଇବା ପାଇଁ ଦେଲେ, ସ୍କୁଲକୁ ପଠେଇଲେ, ପୁଣି ପଠେଇବା ସହିତ ସାଙ୍ଗରେ କ'ଣ ଟିଫିନ୍ ଦେଇଦେଲେ ସ୍କୁଲରେ ଖାଇବା ପାଇଁ, ତୁମକୁ ଦୁଇ ବକ୍ତର ଖାଇବା ଦେଇସାରିଲା ପରେ ମଧ୍ୟ
ସିଏ ଖାଇଥିଲେ କି ନା ସେତେବେଳେ ପର୍ଯ୍ୟନ୍ତ ବାପା ମା କ'ଣ ଖାଇନାହାନ୍ତି। ହେଲେ ସେ ଛୁଆମାନଙ୍କୁ ଗୋଟିଏ କଥା କହିଲେ ଯେ ତୁମେମାନେ ଚିନ୍ତନ କର ଯେ ତୁମ ବାପା ମା ତୁମ ପାଇଁ ଦୁଇ ବକ୍ତ ଖାଇବାର ଚିନ୍ତନ କରିଛନ୍ତି, ତୁମ ଆଗରୁ ଉଠିଛନ୍ତି, କେତେବେଳେ ତୁମେ ତାଙ୍କର କେତେବେଳେ ସେବା କରିଛ। ଆଜି ତୁମେ ଶିଶୁ ହେଇଛ, କାଲି ତୁମେ ଯୁବକ ହବ, ପୁଣି କେତେବେଳେ ସମୟ ଆସିବ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିବ, କିନ୍ତୁ ତା ପୂର୍ବରୁ ତୁମେ କର୍ମଟା କେମିତି କରିଛ। ସବୁ ଛୁଆମାନେ ହାତ ଟେକିଲେ ଏବଂ କହିଲେ ଯେ ଆମେ ନିଶ୍ଚିତ ଭାବରେ ଆମେ ପାଳନ କରିବୁ, ଆମେ ପ୍ରଣାମ କରିବୁ ପିତାମାତାଙ୍କୁ, ଆମେ ଗୁରୁଜନମାନଙ୍କୁ, କେବଳ ପିତାମାତା ନୁହଁ ଘରେ ଥିବା ବୁଢ଼ୀମା ବୁଢ଼ା ବାପାଙ୍କୁ ମଧ୍ୟ ଆମେ ପ୍ରଣାମ କରିବୁ ଏବଂ ଆମର କର୍ମକୁ ଭଲ ଭାବରେ ପରିଚାଳନା କରିବୁ। ଏ ସମାଜ ପାଇଁ, ଏ ଦେଶ ପାଇଁ, ଆଗାମୀ ଉତ୍ତରଦାତାମାନଙ୍କୁ ଗଢ଼ିବା ପାଇଁ ହେଲେ ତାଙ୍କ ବାସ୍ତବତା ସ୍ୱରୂପକୁ ଦେଖିବା ପାଇଁ ପଡ଼ିବ। ଏହାର ଅର୍ଥ ନୁହଁ ଏ ସେବକ ତାଙ୍କୁ କହିଦେବ ଯେ ମୋହ ମାୟାକୁ ତ୍ୟାଗ କର, ଏ ସଂସାର କିଛି ନୁହଁ, ଏ ଶରୀର କିଛି ନୁହଁ, ନା ଏସବୁ କିଛି ଅଛି, କିଛି ଅଛି ବୋଲି ଏ ସଂସାରକୁ ଆମେ ଆସିଛେ, କିନ୍ତୁ ଏକୁ ନେଇ ଆମେ କ'ଣ କରିପାରିବା। ସଜ୍ଜନ ଦି ଭାଇ ଥିଲେ, କଥାଟି ଯେତେବେଳେ ଆଲୋଚନା ହେଉଛି କେଉଁ କେଉଁ ଆପଣମାନଙ୍କୁ କହିଦେଉଛି। ସାନ ଭାଇଟି କ'ଣ କରେ ନା, ସେ ସବୁବେଳେ ଗୋଟେ କଥା ବଡ଼ ଭାଇକି କହିଲା, ଭାଇ ଏ ଜୀବନଟା ହେଉଛି କ୍ଷଣସ୍ଥାୟୀ, ସଂସାରକୁ ଆସିଛୁ ମାନେ ଆନନ୍ଦ କରିବୁ ନା, ଆଉ ସଂସାରରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବ ମନ, ମୁଁ ଯେତେବେଳେ ଯାହା କରିବି ଆନନ୍ଦ କରିବି। କିନ୍ତୁ ବଡ଼ ଭାଇ ସେ ଏତେ ସୌକ ତା'ର ନଥିଲା, ଏତେ ସୌକ ଏତେ ଷ୍ଟାଇଲ ମାରିବାର ନଥିଲା, ଯେତିକି ପାରେ ସେତିକି କର୍ମ କରେ, ଯେତିକି ପାରେ ସେତିକି ସେ ଠାକୁରଙ୍କୁ ପୂଜନ କରେ, ଠାକୁରଙ୍କର ପୂଜା କରେ, ଜପ କରେ, ଧ୍ୟାନ କରେ। ଦିନେ ସାନ ଭାଇ, ଯେଉଁ ଭାଇଟି ସାନ ଭାଇଟି ଯେଉଁ ଟଙ୍କା ପଇସା ତାର ଭାଗ ରହେ, ଯାହା ପଡ଼ିଥିଲା ଖାଦ୍ୟ ପେୟ ମଦ୍ୟପାନ ଠାରୁ ଆରମ୍ଭ କରିକି କୁସଙ୍ଗ କରିକି ସିଏ ଆନନ୍ଦରେ ଥରେ ଫେରିଛି, କ'ଣ ନା ବାଟରେ ଆସିଲା ଗୋଟେ ସୁନା ଚେଣ୍ଡେ ପାଇଯାଇଛି। କିନ୍ତୁ ବଡ଼ ଭାଇଟି କ'ଣ ହେଇଛି ନା, ତାର ଗୋଡ଼ ଭାଙ୍ଗି ଯାଇଛି। ବଡ଼ ଭାଇଟି ବସିକି ସେ ସେଠି କାନ୍ଦୁଛି ଏବଂ ସାନ ଭାଇଟି ବଡ଼ ଆନନ୍ଦ ହେଉଛି, ଗଲା ମୋର ବହୁତ ମାନେ ଖୁସି, ଆଜି ମୁଁ ଗୋଟେ ସୁନା ଚେନ୍ ପାଇଛି। ତ ସେ ଦୁଇ ଭାଇ ଆଙ୍କେ ଦେଖାହେଲେ, ସାନ ଭାଇ ବଡ଼ ଭାଇ ପାଖରୁ, ଭାଇ ମୁଁ ତୋତେ କହୁଛି କ'ଣ ସେ ଠାକୁରଙ୍କୁ ଡାକିକି ପର ଉପକାର କରି କ'ଣ ଲାଭ ପାଇଲି, ତୋର ଗୋଡ଼ ଭାଙ୍ଗିଛି, କିନ୍ତୁ ଦେଖେ ମୁଁ ଖାଉଛି ପିଉଛି ଆନନ୍ଦ କରୁଛି, ମୁଁ ଖାଉଛି ଆନନ୍ଦ କରୁଛି ବୋଲି ଭଗବାନ ମୋତେ ଦେଖିଲେ ଅଭାବ ଦିନ ସୁନା ଚେନ୍ଟି ଦେଇଥିଲେ। ଦୁଇଜଣ ଆଙ୍ଗେ ଜାତକ ଧରିଗଲେ ଜଣେ ଜ୍ୟୋତିଷ ପାଖକୁ, କହିଲେ ବାସ୍ତବରେ ଏହାର କ'ଣଟା ରହିଛି, ଆମ ସମାଜରେ ଦେଖିବ ଯାହାରିକି ହେଇଯିବ ତାହେଲେ ଜାତକ ଦେଖା କ'ଣ ଗୋଟେ ବେଳା ବୋଧ ଖରାପ ପଡ଼ୁଛି ଜଣାପଡ଼ୁଛି। ଆଉ ଦୁଇ ଭାଇଙ୍କେ ଗଲେ ଜାତକ ଦେଖିଲେ, ସାନ ଭାଇ ଜାତକଟାକୁ ଦେଖିଲା ପରେ କହିଲେ ଇଏ ଲୋକଟା କିଏ, ଇଏ ଯେଉଁ ଜାତକଟି ମୁଁ ଦେଖୁଛି ଇଏ ତ ଆଜି ରାଜା ହେବାର ଥିଲା, ଇଏ ତ ଜଣେ ରାଜା ହବ, କିଏ ସିଏ ମୋତେ କହିଲେ ମୁଁ ତା ପାଖକୁ ଯିବି, କାରଣ ମୁଁ ତାର କୁଣ୍ଡଳିନୀ ଦେଖି ଯାହା ଜାଣୁଛି ଇଏ ରାଜା ହେବାର ଯୋଗ୍ୟ, ଇଏ ରାଜା ହବ, ତେଣୁକରି ଆଗକୁ ତା ସହିତ ମୁଁ ସମ୍ପର୍କ ଟିକେ ସ୍ଥାପନ କରିବି। ସିଏ ସେଇଠି ଥିଲା ଦୁଇ ଭାଇ ଥିଲେ, ସେ ବୁଝିବ ମୁଁ ବା ସିଏ ବଡ଼ ଭାଇ ଜାତକ ବି ଦେଖାଗଲା, ଆରେ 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 ଇଆର ତ ମୃତ୍ୟୁ ଯୋଗ ଅଛି, କିଏ ସିଏ ନା ପା ମୁଁ ହେଉଛି ତାର ବଡ଼ ଭାଇ, ପରା ମୁଁ ହେଉଛି ସେଇ ବଡ଼ ଭାଇ, ଇଆର ବଡ଼ ଭାଇ, ତମେ ତ ମରିନ, ତ କେମିତି ତମେ ମରିନ, ହେଲେ ମୁଁ ଏଇଥିପାଇଁ ମରିନି, ମୁଁ ପ୍ରଭୁଙ୍କର ନାମ ନେଉଛି, ମୋର ଶକ୍ତି ସାମର୍ଥ୍ୟ ଅନୁଯାୟୀ ଅନ୍ୟର ଉପକାର କରୁଛି, ମାନେ ଅନ୍ୟକୁ ମୁଁ ସହଯୋଗ କରୁଛି। ସାନ ଭାଇ ଯିଏ ରାଜା ହେଇଥାନ୍ତା, ନିଜର କର୍ମକୁ ନିଜର ଜ୍ଞାନକୁ ନିଜର ଭକ୍ତିକୁ ଯେହେତୁ ସେ ହରେଇଛି, ସେ କେବଳ ରାଜା ହେବା ପରିବର୍ତ୍ତେ କେତେ ଗୋଟେ ଚେନ୍ଟିଏ ପାଇ ସେ କେବଳ ଖୁସି ହେଉଛି। ତେଣୁ ତୁମେ ଯେଉଁଠି ଥାଅ,
ଯେପରି ଅବସ୍ଥାରେ ଥାଅ ସବୁବେଳେ ଚିନ୍ତନ କର କିଭଳି ଭାବରେ ତୁମେ ତୁମର ଶରୀରକୁ ନେଇକି ମନକୁ ନେଇକି ସମାଜରେ ହିତ କାର୍ଯ୍ୟରେ ଲଗେଇ ପାରିବ। କେତେ ସୁନ୍ଦର ତ ହଜିଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲିଗଲେଣି, କେତେ ସୁନ୍ଦର ତ ହଜିଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲିଗଲେଣି। ଯେ ଯେତେ ସୁନ୍ଦର ଆସନ୍ତୁ ମହିକୁ, ଯେ ଯେତେ ସୁନ୍ଦର ଆସନ୍ତୁ ମହିକୁ, ସବୁ ବନ୍ଧୁ ସବୁ ଦିନେ ନେବେ ମେଲାଣି, ସମସ୍ତକୁ ଦିନେ ନା ଦିନେ ମେଲାଣି ନେବାକୁ ପଡ଼ିବ। ତା ପୂର୍ବରୁ ସାଧୁ ସାବଧାନ, ନିଜର ଜୀବନକୁ ନିଜର ଜୀବିକାକୁ ଏବେଠାରୁ ବଡ଼ ଏବେଠାରୁ ଉତ୍ତମ କର, ନଚେତ୍ କେହି ପିଠିରେ କେହି ପଡ଼ିବେ ନାହିଁ। ସମସ୍ତେ ବଡ଼ ବଡ଼ କଥା କହିଦେବେ, କିନ୍ତୁ କେହି ଆମ ଜୀବନର ଗତି ଯେତେବେଳେ ଦୁଃଖମୟ ହେଇଯିବ ସେତେବେଳେ କେହି ଆମ ପିଠିରେ ପଡ଼ିବେନି। ଭାଗବତ କହୁଛନ୍ତି କ'ଣ, ଏ ବଳରାମ ଶ୍ରୀଧର ଜଗତ ଜନନୀ ପିୟର, ଜୀବମାନଙ୍କର ହେଉଛନ୍ତି ଜୀବ, ସେ ହେଉଛନ୍ତି ମୁରାରୀ, ସେ ହେଉଛନ୍ତି ଗୋପୀନାଥ, ସେ ହାର୍ତ ତ୍ରାଣ। ସକଳ ଭୂତି ଅନ୍ତର୍ଯ୍ୟାମୀ ପୁରାଣ ପୁରୁଷ ଅନ୍ତର୍ଯ୍ୟାମୀ, ସେ ଅନ୍ତର୍ଯ୍ୟାମୀ ସକଳ ଭୂତରେ ରହିଛନ୍ତି, ସବୁ ଭୂତରେ। ଇଏ ପଞ୍ଚଭୂତ, ଇଏ ପଞ୍ଚଭୂତରେ ରହିଛନ୍ତି ମାନେ କାରଣ ପଞ୍ଚଭୂତକୁ ନେଇକି ପ୍ରତିଟି ଶରୀର ପ୍ରାଣ ପାନ ଦାନ ସମାନ ଉଦାନ ଇଏ ସବୁ କିଛି ତିଆରି ହେଇଛି। ଏଇ ପଞ୍ଚଭୂତ ମାନଙ୍କୁ ନେଇକି ପଞ୍ଚଭୂତ ହିଁ ସବୁ କିଛି ସୃଷ୍ଟି କରିଛନ୍ତି। ପଞ୍ଚଭୂତକୁ ନ ନେଇ କେତେବେଳେ ଗୋଟେ ଜୀବଟିଏ ମଧ୍ୟ ସୃଷ୍ଟି ହେଇପାରିବ ନାହିଁ। ତେଣୁକରି ସକଳ ଭୂତେ ଅନ୍ତର୍ଯ୍ୟାମୀ ପୁରାଣ ପୁରୁଷ ହେବେନି। ତୁମେ କାହାକୁ ଠକେଇବ, ତାଙ୍କୁ ତ ତୁମେ ଠକେଇ ପାରିବନି ନା। ତେଣୁ ଆମେ ସବୁବେଳେ ପ୍ରଚେଷ୍ଟା କରିବା ସେ ଗୋପୀମାନଙ୍କ ଭଳି, ଗୋପୀମାନଙ୍କ ଭଳି ଆମ ହୃଦୟକୁ ଗଢ଼ିବା ଏବଂ ତା ଭିତରେ ଆମେ ତାଙ୍କୁ ଭଲ ପାଇବା। ଏବଂ ସେଇ ଗୋପୀମାନଙ୍କର କଥା ପଡ଼ି ଏ ଆମେ କେମିତି ସେଇଭଳି ଜଣେ ଉତ୍ତମ ଜଣେ ଜଣେ କୃଷ୍ଣ ପ୍ରେମୀ ହୋଇପାରିବା, ସେଇଥିପାଇଁ ଏ ସେବକ ଆପଣମାନଙ୍କ ଭାବରେ ଭାଗବତ କହୁଛି। ଏବଂ ଆସନ୍ତାକାଲି ସକାଳ 6 ଘଟିକାରେ ମଧ୍ୟ ଆପଣମାନେ ଏ ସେବକକୁ ଅପେକ୍ଷା କରିଥିବି, ଏ ସେବକ ଆପଣମାନଙ୍କୁ ଅପେକ୍ଷା କରିଛି। ଏବଂ ସେତେବେଳେ ପର୍ଯ୍ୟନ୍ତ ଆନନ୍ଦରେ ଗାଇ ଉଠୁଛି, ଓଂ ନମୋ ଭଗବତେ ବାସୁଦେବାୟ, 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 ଓଂ ନମୋ ଭଗବତେ।